ନମସ୍କାର ଦେଖନ୍ତୁ, ରେଲୱେ ତରଫରୁ ବହୁତ ବଡ଼ ରିକ୍ରୁଟମେଣ୍ଟ ଆସିଛି। ଟୋଟାଲ ଭ୍ୟାକେନ୍ସି ରହିଛି 22,000। ଏଥିରେ both male and female apply କରିପାରିବେ। ଏଜୁକେସନାଲ କ୍ୱାଲିଫିକେସନ ରହିବ ଅନଲି 10th pass. ସେମାନେ ଏଇ ସବୁ ପଦବୀ ଗୁଡ଼ାକରେ ଆପ୍ଲାଏ କରିପାରିବେ। ଏଇଟା ହେଉଛି ଲେବୁଲ 1। ଦେଖ, ଲେଖା ହେଇଛି ଲେବୁଲ 1। ଲେବୁଲ 1 ମାନେ ଗ୍ରୁପ ଡି। ଆଉ ତାର ଷ୍ଟାର୍ଟିଂ ଡେଟ୍ ରହୁଛି କେବେ ଆପ୍ଲାଏ କରିବା ପାଇଁ? 21 ଜାନୁଆରୀ 2026। ଆଉ ଲାଷ୍ଟ ଡେଟ୍ ରହୁଛି 20 ଫେବୃଆରୀ 2026। ଆଉ ମାସେ ରହିଲା, ମାସେ ପରେ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଆଉ ତାର ଏଜ୍ ଲିମିଟ୍ ହେଉଛି 18ରୁ 33 ବର୍ଷ। ଇଏ ହେଉଛି ଜେନେରାଲ ପିଲାଙ୍କ ପାଇଁ। ଓବିସି ଆଉ ଏସସି ଏସଟି ମାନଙ୍କ ପାଇଁ ରିଲାକ୍ସେସନ ରହିବ ଏଜ୍ ଲିମିଟରେ। ଚାଲ ଦେଖିବା କୋଉ କୋଉ ଡିପାର୍ଟମେଣ୍ଟରେ କେତେ ଭ୍ୟାକେନ୍ସି ଅଛି। ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ଦେଖନ୍ତୁ, ଆସିଷ୍ଟାଣ୍ଟ ଟ୍ରାକ୍ ମେସିନର ଭ୍ୟାକେନ୍ସି ଅଛି 600, ଆସିଷ୍ଟାଣ୍ଟ ବ୍ରିଜର ଭ୍ୟାକେନ୍ସି ଅଛି 600, ଟ୍ରାକ୍ ମେଣ୍ଟେନର ଗ୍ରୁପ 4 ଭ୍ୟାକେନ୍ସି ଅଛି 11,000, ଆସିଷ୍ଟାଣ୍ଟ ପିୟୁଏ ର ଭ୍ୟାକେନ୍ସି ଅଛି 300। ତାପରେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ଆସିଷ୍ଟାଣ୍ଟ ଟିଆରଡି ର ଭ୍ୟାକେନ୍ସି 800, ଆସିଷ୍ଟାଣ୍ଟ ଲୋକୋସେଡ୍ ର ଭ୍ୟାକେନ୍ସି 200, ଆସିଷ୍ଟାଣ୍ଟ ଅପରେସନର ଭ୍ୟାକେନ୍ସି 500, ଆସିଷ୍ଟାଣ୍ଟ ଟିଏଲ୍ ଆଣ୍ଡ ଏସି ର ଭ୍ୟାକେନ୍ସି 500। ମେକାନିକାଲ ଡିପାର୍ଟମେଣ୍ଟ ରହିଛି ଆସିଷ୍ଟାଣ୍ଟ ସି ଆଣ୍ଡ ଡବ୍ଲ୍ୟୁ ର ଭ୍ୟାକେନ୍ସି 1000। ଟ୍ରାଫିକ ଡିପାର୍ଟମେଣ୍ଟ ରହିଛି ପଏଣ୍ଟସ ମ୍ୟାନ୍ ବି ର ଭ୍ୟାକେନ୍ସି 5000। ଆଉ ଏସ୍ ଆଣ୍ଡ ଟି ଡିପାର୍ଟମେଣ୍ଟରେ assistant S and T post ନାମରେ ଯୋଉ ଭ୍ୟାକେନ୍ସି ରହିଛି, ତାର ହେଉଛି 1500। ତ ଟୋଟାଲ ଭ୍ୟାକେନ୍ସି ହେଇଗଲା 22,000।